Nord-Irlandii. ओडिशा आ भारत जे प्रकार आज गर्व हासिल करी द्वितीय
ଥର ଦ୍ୱିତୀୟ ଥର ଆମର ହକି ୱାର୍ଲଡ କପ୍ ଅର୍ଗାନାଇଜ୍ କରିବାରେ ତାକୁ ନେଇ କରିକି ଲୋକମାନଙ୍କର ଭିତରେ ଯେ ଉତ୍ସାହ ଅଛି ତାକୁ ତାକୁ ଦେଖେଇବାର ଲାଗି ଆଜି ଟ୍ରଫି ଟୁର୍ ମଧ୍ୟ କରାଯାଉଛି। ମୁଁ ଆଶା କରୁଛେ ସମସ୍ତେ ଉତ୍ସାହିତ ହେବେ ଏବଂ ଯେନ୍ 11 ତାରିଖରୁ ଆମର ଓପନିଂ ସେରିମୋନି ଏବଂ 13 ତାରିଖରୁ ହକି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେଉଛି ରାଉରକେଲା ଏବଂ ଭୁବନେଶ୍ୱରରେ ତାକୁ ଦେଖିବାର ଲାଗି ଇଣ୍ଡିଆ ଟିମ୍କୁ ସପୋର୍ଟ କରିବାର ଲାଗି ବହୁତ ଲୋକମାନେ ଯିବେ। ଧନ୍ୟବାଦ। ଥ୍ୟାଙ୍କ ୟୁ। Yeah.